କେଉଁ ଭିଟାମିନ୍ ଅଭାବରେ ଆମ ବାଳର ରଙ୍ଗ ଧଳା ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଭିଟାମିନ୍ B3। ପରବର୍ତ୍ତୀ କ୍ୱେଶ୍ଚନ୍, ବିଶ୍ୱର ସବୁଠାରୁ ବଡ଼ ଦେଶର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ରୁଷ। ପରବର୍ତ୍ତୀ କ୍ୱେଶ୍ଚନ୍, କଂଗ୍ରେସର ନାମକରଣ କିଏ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଦାଦାଭାଇ ନାରୋଜି। ପରବର୍ତ୍ତୀ କ୍ୱେଶ୍ଚନ୍, ପତଞ୍ଜଳି କମ୍ପାନୀର ମାଲିକର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ବାଲକୃଷ୍ଣ ଆଚାର୍ଯ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତରେ ଇଂରାଜୀ ଶିକ୍ଷା କିଏ ଆରମ୍ଭ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଲର୍ଡ଼ ମାଇକେଲ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତର ପ୍ରଥମ ଆଧାର କାର୍ଡ଼ କେଉଁ ବ୍ୟକ୍ତିର ବନାଯାଇଥିଲା? ଏହାର ସଠିକ୍ ଆନ୍ସର୍ ରଞ୍ଜନା। ପରବର୍ତ୍ତୀ କ୍ୱେଶ୍ଚନ୍, କବାଡ଼ି କେଉଁ ଦେଶର ଏକ ରାଷ୍ଟ୍ର ଖେଳ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ବାଂଲାଦେଶ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ଆରମ୍ଭ କେବେ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1 ଫେବୃଆରୀ 2015। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ରାଜ୍ୟରେ ଲୋକସଭା ସିଟ୍ ସର୍ବାଧିକ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ଉତ୍ତରପ୍ରଦେଶ। ପରବର୍ତ୍ତୀ କ୍ୱେଶ୍ଚନ୍, 1 ଟଙ୍କିଆ ନୋଟ୍ କିଏ ଜାରି କରନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ବିତ୍ତ ମନ୍ତ୍ରାଳୟ।